ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗଣେଶ ଉତ୍ସବର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ବାଲିଆର ନେତାଜୀ କ୍ଲବ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବେ ପୁରସ୍କୃତ। ବାଲେଶ୍ୱର ସହରରେ ସଦ୍ୟ ସମ୍ପନ୍ନ ହୋଇଥିବା ଗଣେଶ ଉତ୍ସବରେ ପ୍ରାୟ 200ରୁ ଉର୍ଦ୍ଧ କ୍ଲବ ଏବଂ ମଣ୍ଡପ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ଆଦ୍ୟଦେବ ଗଜାନନଙ୍କ ପୂଜାର୍ଚ୍ଚନା କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ମାନି ପର୍ଯ୍ୟାୟକ୍ରମେ ଭସାଣି ଉତ୍ସବରେ କ୍ଲବମାନେ ଅଂଶଗ୍ରହଣ କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ନିୟମ ଓ କଟକଣାକୁ ମାନି ଗଣେଶ ଉତ୍ସବ ପାଳନ କରିଥିବା କ୍ଲବମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି। ଏନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ଡକ୍ଟର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ନିୟମ ପାଳନରେ ବାଲେଶ୍ୱର ଯୁବବର୍ଗ ସମଗ୍ର ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବିଶେଷକରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣରେ ସମସ୍ତଙ୍କ ସହଯୋଗ ପ୍ରଶଂସନୀୟ ବୋଲି ଅଧିକାରୀମାନେ କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରଖି ବାଲେଶ୍ୱରର ଯୁବଗୋଷ୍ଠୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଆପଣମାନେ ବାଲେଶ୍ୱର ଗୋଟେ ଏକ୍ସାମ୍ପଲ କରିକି ଦେଖାଇଲେ ଏତେ ଡିସିପ୍ଲିନରେ ଏବଂ ବିଫୋର 10 o'clock 9:30 ସବୁ ବିସର୍ଜନ କରିକିରି ସବୁ ପ୍ରକାର ଯେଉଁ ଆମର ରୁଲ୍ସ ନୀତି ନିୟମକୁ ମାନିକରି ଚାଲିଲେ, ସାଉଣ୍ଡ ଡିଜେ ସିଷ୍ଟମ ଲାଇଟ ସବୁ ପ୍ରପର୍ଲି କଲେ ଏବଂ ଗୋଟେ ୱାନ୍ ଅଫ୍ ଦ ଏକ୍ସାମ୍ପଲ ଇସ୍ୟୁଲେସ୍ ୱିଦାଉଟ୍ ଏନି ପ୍ରୋବ୍ଲେମ ଇଭେଣ୍ଟ କଣ୍ଡକ୍ଟ ହେଇଛି, ଯେ ବହୁତ ଲାର୍ଜ ସ୍କେଲରେ ହେଇଛି ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁଛି ସୋ ଦ୍ୟାଟ୍ ଅଦର ଡିଷ୍ଟ୍ରିକ୍ଟ ଏଟାକୁ ସମସ୍ତେ ଫଲୋ କରିବେ ଏବଂ ଆପଣମାନଙ୍କର ଯେଉଁ ଡିସିପ୍ଲିନ ଏବଂ ଯେଉଁ ଧାର୍ମିକ ଭାବନା ଆଉ ଏକୁ ଦେଖିକିରି ଆମେ ମାନେ କିଛି ସିଲେକ୍ସନ ହେଇଛନ୍ତି ଆପଣମାନଙ୍କ ମଧ୍ୟରୁ ଗୋଟେ ପୁରସ୍କାର ବିଜେତା ତାଲିକା କରାଯାଇଛି। ଶୃଙ୍ଖଳିତ ମେଢ, ଦେଶ ଶବ୍ଦ ପ୍ରଦୂଷଣ ମୁକ୍ତ ମେଢ, ପାରମ୍ପରିକ ବାଦ୍ୟ ଏବଂ କଳା ପ୍ରଦର୍ଶନ, ଦେଶ ସଦ୍ଭାବନା ଏବଂ ଭାଇଚାରା ପ୍ରଦର୍ଶିତ ମେଢ, ଏସବୁ ଆପଣମାନେ ଡିଜର୍ଭ କରୁଛନ୍ତି, ଆପଣ ପାଇବାର ଯୋଗ୍ୟ ଅଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ଆପଣମାନଙ୍କ ଠାରୁ ଆମେ ଆଶା କରିବୁ ଆହୁରି ଭଲ ଭାବରେ ଶୃଙ୍ଖଳିତ ହେଇକିରି ଡିସିପ୍ଲିନ ହେଇକିରି ରୁଲ୍ସ ରେଗୁଲେସନକୁ ମାନିକିରି ସୁପ୍ରିମ କୋର୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଶ୍ଚୟ ମାଫିଆସର ଏସ୍ଓପିକୁ ମାନିକିରି ଆମର ଯେଉଁ ରିଚୁଆଲ୍ସ ଅଛି, ପୂଜା ଅଛି, କମିଂ ଡେଜ୍ରେ ମଧ୍ୟ ଦୁର୍ଗା ପୂଜା ହେବ, ପୁଣି ଗଣେଶ ପୂଜା ଆସିବ, ତାକୁ ମାନିକିରି ଏମିତି ଚାଲିଲେ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ବନିକି ରହିବ। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଅର୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କି ଆମେ ଗଣେଶ ପୂଜା ପୂର୍ବରୁ ସମସ୍ତେ ମିଟିଂ ହେଇଥିଲୁ, କିଛି କିଛି ଜିନିଷ ଡିସାଇଡ୍ କରିଥିଲୁ। ପ୍ରାୟ ବହୁତ ଲୋକ ତାକୁ ଫଲୋ କରିଛନ୍ତି, ସୋ ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଅର୍ ଏଥରେ ନୂଆ ଟ୍ରାଡିସନ ନୂଆ ପ୍ରାକ୍ଟିସ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଯେ ଏସ୍ପି ମ୍ୟାଡ଼ାମ ଆମେ ଡିସାଇଡ୍ କରିଥିଲୁ, ଏଥରେ ଯେଉଁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ଅର୍ ଅଲଗା ଅଲଗା କ୍ୟାଟେଗୋରୀ ଭିତରେ ଆମେ ଆୱାର୍ଡ ଦେଉଛୁ। ପ୍ରାୟତଃ ସମସ୍ତେ ସବୁ ଜିନିଷ ଭଲ କରୁଛନ୍ତି, ସବୁ କରିଛନ୍ତି, ବଟ୍ ତାପରେ ବି କିଛି କିଛି ରିକଗ୍ନିସନ ହେଲା ସେ ୟୁଜ୍ ଅ ହେଲ୍ଦି କମ୍ପିଟିସନ, ସୋ ନେକ୍ସଟ ଇୟର ଏ ହେଲ୍ଦି କମ୍ପିଟିସନ ଅର୍ ବି କେମିତି ହବ ସେଥିପାଇଁ ଆମ ତରଫରୁ ଛୋଟ ଛୋଟ ପ୍ରୟାସ। ଅର୍ ବାଲେଶ୍ୱର ମୁଁ ଏବେ ଜଏନ୍ ହେଇଛି ବସ୍ ଗୋଟେ ମାସ ହେଇଛି, ବଟ୍ ତାପରେ ବି ମୁଁ ମାନେ ଏହାର ଯେଉଁ କଲଚର ଅର୍ ଯେଉଁ ଗଣେଶ ଉତ୍ସବ ମହୋତ୍ସବ ଟାଇମ୍ରେ ଯେଉଁ ଇନ୍ଥୁଜିଆଜମ୍ ଆପଣ ଦେଖାଇଲେ ସେଥିପାଇଁ ସମସ୍ତଙ୍କୁ ମାନେ ହାଟ୍ସ ଅଫ୍। କିଛି କିଛି ଏମିତି ଇନ୍ସିଡେଣ୍ଟ ଦେଖିଛି ଯାହାକୁ ନ୍ୟାସନାଲ ଲେଭେଲରେ ବାଲେଶ୍ୱରର ନାଁ ଆସିଛି ଆଉ କୌଣସି ଭଲ ଜିନିଷ ପାଇଁ ଆସିନାହିଁ, ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା ଥିଲା। ଆଣ୍ଡ ଆମ ସମସ୍ତଙ୍କ ପାଇଁ ଇନଫ୍ୟାକ୍ଟ ନଟ୍ ଜଷ୍ଟ ଦି ଆଡମିନିଷ୍ଟ୍ରେସନ, ଇଭେନ୍ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କି ଯେଉଁ ବ୍ଲାକ୍ ମାର୍କଟା ଲାଗିଛି ସେଟାକୁ ଆମେ କେମିତି ଲିଭେଇ ପାରିବୁ। ତ ମୁଁ ପ୍ରଥମେ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣମାନେ ସମସ୍ତଙ୍କ କୋପରେସନରେ ଆଟଲିଷ୍ଟ ଏଇ ବର୍ଷ ଆମେ ଗୋଟେ ଏମିତି ଏକ୍ସାମ୍ପଲ ସେଟ୍ କରିପାରିଲୁ କି ପୁରା ଷ୍ଟେଟ୍ ଲେଭେଲରେ ଦିସ୍ ୱାଜ୍ ଆପ୍ରିସିଏଟେଡ। ସମସ୍ତେ କହିଲେ କି ପ୍ରଥମ ଥର ପାଇଁ ଆକ୍ଚୁଆଲି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଫଲୋ ହେଇଛି, 10ଟା ଆଗରୁ ପ୍ରପର୍ଲି ଭସାଣି ସରିଛି,
लोकमान को कोऑपरेशन रही कौन सी भसाणी रिलेटेड पर्टिकुलर इंसिडेंट होई नहीं एंड दैट इज द बिगेस्ट अचीवमेंट फॉर ऑल ऑफ अस सेक्टर गोटे आपण मान को या गोटे ताली दियो। एही अवसर रे श्रेष्ठ श्रृंखलित मेड़ भावे बालियार नेताजी क्लब को प्रथम पुरस्कार प्रदान करा जैतिबा बेले बड़गुआर आदिवासी क्लब द्वितीय और पाणीटांकी छकर सम्राट क्लब तृतीय पुरस्कार पाइथिले। सेहिपरि श्रेष्ठ शब्द प्रदूषण मुक्त मेड़ भावे कन्वेंट स्कूल सामना ग्रीन लिफ क्लब प्रथम भिनसेंटियान क्लब द्वितीय और बारवाटी कठीवाड़ीर हंटर बॉयज तृतीय पुरस्कार पाइथिले। श्रेष्ठ पारंपरिक वाद्य और कला प्रदर्शित मेढ़ वर्गरे फकीरमोहन गोलेर लरी क्लब को प्रथम और मकलपुर विघ्नराज क्लब को द्वितीय पुरस्कार दिया जाइथला। अनुरूप भावे श्रेष्ठ सद्भावना और भाईचारा प्रदर्शित मेढ़ भावे अड़र बजार डायमंड क्लब पुराणा बालेश्वर शिवा क्लब और कन्वेंट स्कूल सामना रॉयल बॉयज क्लब को यथाक्रमे प्रथम द्वितीय और तृतीय पुरस्कार प्रदान करा जाइथला। सदर एसडीपीओ डॉक्टर शशांक शेखर बेहुरा कार्यक्रम में मंच संयोजना करथिबा बेले सिटी डीएसपी शुभ्रांशु शेखर नायक पुरस्कार वितरण को संचालन करथिले। एथिरे बालेश्वर सहर समस्त थानाधिकारी और वरिष्ठ पुलिस अधिकारी समेत क्लब गुड़िकर कर्मकर्ता माने जोग देथिले।